मार ममता एक असीम कथा। रचना डॉक्टर द्वारिकानाथ महारन। मार स्नेह मार ममता संसार सुखठु भिन्न संसार सुखठु भिन्न पुଅ ଝିଅଙ୍କର ଅଳିଅଳ ଦଳି ବୁଝିପାରେ ମା ମନ ବୁଝିପାରେ ମା ମନ ପୃଥିବୀ ଟୁଚେ ତାହାରି ଆସନ ଯାହା ଲାଗି ଆମ ସ୍ଥିତି ଆପଣା ପେଟରୁ ଊଣା କରି ସିଏ ଛୁଆ ମୁଖେ ଦିଏ ଦାନା ନୀତି ଦେହ ସହେ ନାହିଁ ସନ୍ତାନ ସନ୍ତତି ଭୋଗିଲେ କଷଣ ବାଧା ନିଜ ଉପରକୁ ଲୋଡ଼ି ନିଏ ସତେ ହେଉ ପଛେ ଅସୁବିଧା ସାକ୍ଷାତ ଈଶ୍ୱରୀ ଆଶା ଅସୁମାରୀ ତା ପାଇଁ ସୃଷ୍ଟି ଧନ୍ୟ ମା ନାମ ତୁଣ୍ଡେ ଧରିଲା ମାତରେ ନୟନ ମଣଇ ପୁଣ୍ୟ ନୟନ ମଣଇ ପୁଣ୍ୟ ଅପଲକ ନେତ୍ରେ ଚାହିଁ ରହିଥାଏ ଆହା ମୋର ଗଳାମାଳି ଦୁଃଖ ଦୁର୍ଦ୍ଦଶାରେ ଭାବେ ରାତି ଦିନ ଅନ୍ତରରୁ ଲୁହ ଢାଳି କ୍ଷତି ନ ଚିନ୍ତଇ ଜୀବନରେ କେବେ ପରାଣଠୁ ପାଏ ଭଲ ସବୁ ସିନା ମିଳେ ମା କଥା ଭାଳେ କେହି ନୁହେଁ ତା ସମତୁଲ କେହି ନୁହଁ ସମତୁଲ କେହି ନୁହଁ ସମତୁଲ।